ନବରାତ୍ରିର ଯେଉଁ ପୂଜା ଆମେ ଘରେ ଘରେ ଦେଖିଛୁ, ନଅଟା କୁନି କୁନି ଝିଅଙ୍କୁ ପୂଜା କରିବା ପଛର କ'ଣ ରହିଛି ରୀତିନୀତି ଆଉ ବୈଶିଷ୍ଟ୍ୟ? ମାଆଙ୍କ କନ୍ୟା ରୂପରେ ପୂଜା କଲେ ଇଚ୍ଛା ହୁଏନି ମାଗିବାକୁ। ମୋ ଝିଅକୁ ମୁଁ କ'ଣ ମାଗିବି? ମାଲୁ ଜାଣିନାହିଁ ମନ୍ତ୍ରଯନ୍ତ୍ର, ଜାଣିନାହିଁ ପୂଜା, ରଖଲ ରଖଲ ମାତ ନମସ୍ତେ ଗିରିଜା। ନବରାତ୍ରି ବିଶେଷ ଆଜିର ଅତିଥି ପଣ୍ଡିତ ଡକ୍ଟର ରଞ୍ଜନ କୁମାର ମହାପାତ୍ର, ଅକ୍ଟୋବର 6 ତାରିଖ ସକାଳ 8:30। Presenting sponsor, because precious moments are priceless, Kimji Jewelers since 1936। Associate sponsor, Mangal Din antararu katha hua prabhunka saha Birla Opus Paints, make life beautiful। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।